ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହୋଇଛି, ଦେଖନ୍ତୁ ଆଙ୍ଗୁଳି ଚିପିଲାକୁ କେତେ ଦବି ଯାଉଛି। ବହୁତ ସଫ୍ଟ ହୋଇଥିଲା, ବହୁତ ନରମ, ବହୁତ ସ୍ୱାଦିଷ୍ଟ ହୋଇଥିଲା ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ଆଜି ମୁଁ ଆପଣଙ୍କୁ ସେୟାର କରିବି ଗାଁ ବାମ୍ଫ ମଣ୍ଡା ପିଠା। ଆପଣ ଦେଖିଲେ ନିହାତି ରୂପେ ଗାଁ କଥା ମନେ ପଡ଼ିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ମୁଁ ଏଠି ଭଏସ୍ ଓଭର୍ ଦେଉଛୁ, କିଛିଟା ଭିଡ଼ିଓ ମୋର କଟିଯାଇଛି। ଏଠି ହେଉଛି ମୁଁ ଗୋଟେ କିଲୋ ଚାଉଳରେ, ଅରୁଆ ଚାଉଳରେ ଗୋଟେ ବଡ଼ ନଡ଼ିଆ, ତାପରେ ଗୁଡ଼ ଚିନି 300 ଗ୍ରାମ, ଆଉ 4-5ଟା ଗୁଜୁରାତି ନେଇକି ଆମେ ଏଇଟା ପିଠାଟା ଭାତକୁ ଅଠାଟା ହେଲା ପର୍ଯ୍ୟନ୍ତ ଆମେ ଏ ପୁରଟାକୁ ଏମିତି ନଟିବା। ଏଠି ମୁଁ ଦେଖନ୍ତୁ ଚୁନା ମୁଁ ଗ୍ରାଇଣ୍ଡିଙ୍ଗରେ ପେଷି ନେଇଥିଲି, କିଲେ ଚୁନା ମୁଁ ପେଷି ନେଇଛି ଦେଖନ୍ତୁ। ତାପରେ ଏପଟେ ଖୋଳି ଧରିବା, ହାତକୁ ଅଠା ଅଠା ଲାଗିଲାଣି, ହେଇଗଲାଣି, ଏବେ ଆକୁ ବାହାର କରିଦେବା, ପରେ ଉଲେଇ ଦେବା। ତାପରେ ଆମେ ଏଇଟା ଆମେ ଖଳି ଧରିବା। ଆପଣମାନେ କ'ଣ କହନ୍ତି ଖଳିକୁ? ଆମ ଏପଟେ ଖଳି କହନ୍ତି, ବହୁତ ଜାଗାରେ ଜନ୍ତା କହନ୍ତି, କିନ୍ତୁ ଆମର ଏପଟେ ଖଳି କହନ୍ତି। ଯେମିତି ପାଣି ନେଇଯାଇଛି, ଏଠି 2 ଲିଟର ପାଖାପାଖି ପାଣି ନେଇଛି। ଲୁଣ ଦେଇଥିବା ଦରକାର, ମୁଁ ତାକୁ ଲୁଣ ଦେଇଦେଲି। ଏଠି ମୁଁ ଚେନି ଆଡ଼୍ କରୁନି, ଆପଣମାନେ ଚାହିଁଲେ ଚେନି ଆଡ଼୍ କରିବେ, କିନ୍ତୁ ଆମକୁ ଏତେ ମିଠା ପସନ୍ଦ ନୁହେଁ, ମୁଁ ସେଥିପାଇଁ ଚେନି ଆଡ଼୍ କରୁନି। ବାସ୍ ଲୁଣ ଦେଇକି ଖଳିଟା ଧରିବା, ପାଣିରେ ମୁଁ ଚୁନା କରିଦେବି, ତାପରେ ଏଇଠି ଆମେ ଦେବା। ଦେଖନ୍ତୁ ମୁଁ ଯେ ପାଣିରେ ଚୁନା ଗୋଳେଇକି ଏଇ ଦେଲି ସେ ପାଣିର, ତାକୁ ଆଣ କହନ୍ତି। ଏଇ ଆଣଟା କଲେ ପିଠାଟା ବହୁତ ନରମ ହୁଏ, ବହୁତ ସଫ୍ଟ ହୁଏ, ସେଥିପାଇଁ ଆଗେ ନିହାତି ଏଇ ଆଣଟା ଦେବା। ଆଣଟା ଦେଇ ସାରିଲା ପରେ ଭଲ ଭାବେ ତାକୁ ଘାଣ୍ଟିବା, କ୍ଷୀରି ଟାଇପ୍ର ହୋଇଯିବ ଯେମିତି, ତାପରେ ସେଇଟା ଆମେ ଚୁନା ଦେବା। ଏଠି ଆମେ ଅଳ୍ପ ଅଳ୍ପ ଚୁନା ଦେଇକି ବାର ବାର ଘାଣ୍ଟିବା, ନହେଲେ ସେ ଯେ ଖଳିଟା ପ୍ରସ୍ତୁତ କରୁଛେ ଖଳିଟା ମେଣ୍ଡା ମେଣ୍ଡା ହୋଇଯିବ, ମାନେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ ପିଠା କଲାବେଳେ। ମୁଁ ବାର ବାର ତାକୁ ନଉଟୁଛି, କାହିଁକିନା ଏଇଟା ବାର ବାର ନଉଟିଲେ ପଡ଼େ, ନଉଟିଲେ ଯାଇକି ଖଳିଟା ଠିକ୍ ଖଳିଟା ନରମ ହୁଏ, ନହେଲେ ଆମେ ଯଦି ରଖିଦେବା ଖଳିଟା ପୁରା ଟାଣ ହେଇଯିବ, ତଳ ଉପର ଠିକ୍ ସେ ମିଶିବନି। ଯେତେବେଳେ ଖଳିଟା ଏମିତି ନଉଟିଯିବ ସେତେବେଳେ ଜାଣିବା ଯେ ଆମର ଖଳିଟା ହେଇଗଲା। ଦେଖନ୍ତୁ ମାନେ ଖଳିଟା, ଦେଖନ୍ତୁ ଏଇ ଘୁରି ନାହିଁ, ଦେଖୁଛନ୍ତି ଦେଖନ୍ତୁ ପୁରା ଘୁରୁଛି ତଳଟା, ଦେଖନ୍ତୁ ପୁରା ଘୁରୁଛୁ, ଜାଣିବା ଯେ ହେଇଯାଇଛି। ନହେଲେ ଆପଣ କ'ଣ କରିବେ ଜାଣିବା ପାଇଁ, ପାଣି ହାତ ନେବେ, ବାହୁ ଦେଖିବେ, ଏ ପିଠା ତଳେ ଦେଖିବେ, ଦେଖନ୍ତୁ ମୋର ଜମା ବି ଲାଗୁନି। ଯଦି ଲାଗିଯିବ ତାହେଲେ ହେଇନି, ଯଦି ନ ଲାଗିବ ତାହେଲେ ହେଇଯାଇଛି ପିଠା, ଖଳି ହେଇଯାଇଛି, ତେଣୁ ମୋ ଖଳି ହେଇଯାଇଛି। ଆମେ ଖଳିକୁ ଓହ୍ଲାଇ ଦେବା,
देखो गोटे टैक्सी नहीं कहीं कही बाफ दि पिठा टैक्सी नहीं तरह आम पिठा पोषदेगी सिलेबा तो आगे पाटा गरम करदबा का गोटे ढाक देखा पा गरम होपटे पिठा या कै बस एमती सब आम याद देखु तागला मंडा पिठा आप भाजपा कि एतिक सरीगला ना आजा एतिक सरनी या खाई हेबन आपको आपे आम आपको बांफ दबा ताप जाए खाइबा तेनाली चलत मुझे किपर बांफ दे आप देखा देखो ये गरम होटार ए मुहरटा देद गरम हुआ दरकार टी गरम होगा पिठा देवी एटा भी गरम होगा जो पिठा तैयारी कर भाप बाहर पिठा से बांपड़ा बाहर से पिठा रेडी देखो रेडी बांप दि थंडा पिठा थंडा हो गए देखो पिठा रेडी आ देखो केते सॉफ्ट है देखो हाथ में केते नरम देखा देखु आ बहुत बढ़िया से होता आपण भी एमती ट्राए करूँ देखिए बढ़िया अल्प खर्च बहुत बढ़िया लगे आज भिडटे मोर कमी लगला आशा करूँगी भल लगे आज भल लगे आउ थे कहूँ गोटे लाइक करूँ सेयार कर सब्सक्राइब करूँ बेल आइकन दबाई दिंतु जहाँकि मन नीडियो आपड़े बहुत जल्दी पहुँच रही नमस्कार जय जगन्नाथ।